ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପକ୍ରମ। ଆମ ଗ୍ରାମ ବିଦ୍ୟାଳୟର ନାମ ଡେସ୍କ ଅଟେ। ମୁଁ ଆମ ବିଦ୍ୟାଳୟର ଡେସ୍କ ଶ୍ରେଣୀରେ ଅଧ୍ୟୟନରତ। ଆମ ଶ୍ରେଣୀରେ ପ୍ରାୟ 200 ପିଲା ପାଠ ପଢ଼ନ୍ତି। ଏଠାରେ ପ୍ରଧାନ ଶିକ୍ଷକଙ୍କୁ ଧରି ଡେସ୍କ ଜଣ ଶିକ୍ଷକ ଆମକୁ ଶିକ୍ଷାଦାନ କରନ୍ତି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାମ ଶ୍ରୀଯୁକ୍ତ ଡେସ୍କ ଅଟେ। ସେ ଏହି ବିଦ୍ୟାଳୟରେ ଡେସ୍କ ବର୍ଷ ହେଲାଣି କାର୍ଯ୍ୟରତ ଅଛନ୍ତି। ସାର୍ ଜଣେ ଆଦର୍ଶ ତଥା ଉତ୍ତମ ଶିକ୍ଷକ ଅଟନ୍ତି। ପ୍ରଧାନ ଶିକ୍ଷକଙ୍କ ବେଶ ପୋଷାକ ଓ ପାଠପଢ଼ା। ଆମ ପ୍ରଧାନ ଶିକ୍ଷକ ଉଚ୍ଚ ଶିକ୍ଷିତ ଅଟନ୍ତି। ସେ M A B E D pass କରିଛନ୍ତି। ତାଙ୍କର ବୁଦ୍ଧି ତଥା ଜ୍ଞାନ ଖୁବ୍ ପ୍ରଖର। ସେ ଇଂରାଜୀ ଖୁବ୍ ଭଲ ପଢ଼ାନ୍ତି। ଏହା ସହିତ ଅନ୍ୟାନ୍ୟ ବିଷୟରେ ସିଏ ଖୁବ୍ ପାରଙ୍ଗମ ଅଟନ୍ତି। ସେ ଦେଖିବାକୁ ଲମ୍ବା ଏବଂ ସୁସ୍ଥ ସବଳ। ତାଙ୍କ ଶରୀର ରଙ୍ଗ ଗୋରା। ତାଙ୍କର ବୟସ 42 ବର୍ଷ ପାଖାପାଖି ହେବ। ସେ ଆକାଶୀ ରଙ୍ଗର ସାର୍ଟ ଓ କଳା ରଙ୍ଗର ପ୍ୟାଣ୍ଟ ପରିଧାନ କରନ୍ତି। ସେ ବହୁତ ସାଧା ସିଧା ଅଟନ୍ତି। ସବୁବେଳେ ସଭିଙ୍କ ସହ ହସ ଖୁସିରେ କଥାବାର୍ତ୍ତା କରନ୍ତି। ତାଙ୍କର ପାଠ ପଢ଼ାଇବା ଶୈଳୀ ଖୁବ୍ ଉଚ୍ଚ କୋଟିର ଅଟେ। ପିଲାଙ୍କୁ ଭଲ ପାଠ ପଢ଼ାଇବା ସହ ସରଳ ତଥା ଉତ୍ତମ ଜୀବନଯାପନ କରିବାକୁ ଉପଦେଶ ପ୍ରଦାନ କରନ୍ତି। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟ। ଆମ ପ୍ରଧାନ ଶିକ୍ଷକଙ୍କ ନିଜ ଘର ଆମ ଜିଲ୍ଲାକୁ ଲାଗି ରହିଛି, ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ସେ ଆମ ଗ୍ରାମରେ ଘର ଭଡ଼ା କରି ରହନ୍ତି। ସେ ପ୍ରତିଦିନ ବିଦ୍ୟାଳୟ 9:30 ମିନିଟ୍ରେ ଆମ ସ୍କୁଲ୍କୁ ଆସିଥାନ୍ତି। ସେ ବହୁତ ସମୟାନୁବର୍ତ୍ତୀ ଅଟନ୍ତି। ସବୁ ଶିକ୍ଷକମାନଙ୍କ ସହ ମିଳିମିଶି ପିଲାଙ୍କୁ ପ୍ରାର୍ଥନା କରାନ୍ତି। ଏହାପରେ ସିଏ ଆମ ଶ୍ରେଣୀରେ ପଢ଼ାଇଥାନ୍ତି। ସେ ଆମକୁ ଇଂରାଜୀ ଓ ଗଣିତ ବିଷୟରେ, ଦୁଇଟି ବିଷୟରେ ପଢ଼ାଇଥାନ୍ତି। ସେ ଅନ୍ୟ ଶ୍ରେଣୀମାନଙ୍କୁ ମଧ୍ୟ ପଢ଼ାଇବାକୁ ଯାଇଥାନ୍ତି। ସେ ଆମ ପାଇଁ ରୁଟିନ୍ ପ୍ରସ୍ତୁତ କରିଥାନ୍ତି। ତାହା ଅନୁସାରେ ପାଠ ପଢ଼ାଯାଏ। ସେ ପାଠ ପଢ଼ାଇବା ସହ ସୁନ୍ଦର ସୁନ୍ଦର ଶିକ୍ଷାପୂର୍ଣ୍ଣ, ନୀତିପୂର୍ଣ୍ଣ କାହାଣୀ ଆମକୁ କହନ୍ତି। ଆମକୁ ହସେଇ ଖେଳେଇ ପାଠ ସବୁ ବୁଝାନ୍ତି। ସେ ବିଦ୍ୟାଳୟର ଭଲମନ୍ଦ କଥା ବୁଝନ୍ତି। ମଧ୍ୟାହ୍ନ ଭୋଜନର ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ବିଦ୍ୟାଳୟର ପରିବେଶ ଲୋକ ଲଗେଇ ସଫା କରନ୍ତି। ଶିକ୍ଷାବର୍ଷ ପ୍ରାରମ୍ଭରେ ନୂତନ ପିଲାମାନଙ୍କ ନାମ ଲେଖାନ୍ତି। ବିଦ୍ୟାଳୟରେ ବିଭିନ୍ନ ସଭାରେ ଯୋଗ ଦିଅନ୍ତି। ବିଦ୍ୟାଳୟରେ ଅଭିଭାବକଙ୍କୁ ଡକାଇ ସଭା କରନ୍ତି। ଆମକୁ ପୋଷାକ, ବହି, ଜୋତା ବଣ୍ଟନ କରନ୍ତି। ଅନ୍ୟ ଶିକ୍ଷକଙ୍କ ସହାୟତାରେ ଆମ୍ଭମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରହିବାକୁ ଉପଦେଶ ଦିଅନ୍ତି। ବିଦ୍ୟାଳୟରେ ସମସ୍ତ ଜାତୀୟ ଦିବସ ତଥା ଗଣେଶ, ସରସ୍ଵତୀ ପୂଜା ଖୁବ୍ ଆଡ଼ମ୍ବରରେ ପାଳନ କରନ୍ତି। ଶିଶୁ ଦିବସରେ ଆମକୁ ବିଭିନ୍ନ ଉପହାର ପ୍ରଦାନ କରନ୍ତି। ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ମାନ ଆୟୋଜିତ କରି ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ପୁରସ୍କୃତ କରନ୍ତି। କୃତି କାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ସମସ୍ତ ଖାତାପତ୍ର କାର୍ଯ୍ୟ କରନ୍ତି। ଦରକାର ହେଲେ ଅନ୍ୟ ଶିକ୍ଷକଙ୍କର ସାହାଯ୍ୟ ନେଇଥାନ୍ତି। ସରକାରୀ ଚିଠିପତ୍ର ଉତ୍ତର ମଧ୍ୟ ସେ ଦିଅନ୍ତି। ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟ ପରିଣତ କରିବା ପାଇଁ ସେ ସବୁବେଳେ ପ୍ରୟାସ କରନ୍ତି। ଶେଷ କଥା, ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଜଣେ ଆଦର୍ଶବାନ ତଥା ନିଷ୍ଠାବାନ ଶିକ୍ଷକ। ସେ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ସହିତ ଖୁବ୍ ଭଲ ବ୍ୟବହାର କରନ୍ତି। ସେ ଆମ ପିଲାମାନଙ୍କୁ ବହୁତ ସ୍ନେହ କରନ୍ତି। ଗରିବ ପିଲାଙ୍କୁ ବହୁତ ସାହାଯ୍ୟ କରନ୍ତି। ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ କରିଥାନ୍ତି। ସେ ସବୁ ପିଲାଙ୍କ ଖୁବ୍ ଭଲ ପାଆନ୍ତି ଏବଂ ଭକ୍ତି କରୁ। ମୁଁ ସାର୍ଙ୍କୁ ଖୁବ୍ ଭଲ ପାଏ। ତାଙ୍କର ସମସ୍ତ ଉପଦେଶ ମାନି ଚଳେ। ଆମ ପ୍ରଧାନ ଶିକ୍ଷକ ଜଣେ ଭଲ ମଣିଷ ଅଟନ୍ତି।